ରହ ରହ, ତାହେଲେ ମୁଁ ବାବାଙ୍କୁ ଉପରେ ଦେଖେଇବି। ଉପରେ କାଳେ ଥିବେ। ତୁ ତଳେ ଦେଖୁଥା, ମୁଁ ଉପରେ ଦେଖୁଛି। ବାବା, ବାବା। ବାବା, ଏଇଠି ପୁଅ ଅଛନ୍ତି। ହଁ, ମୁଁ ବଇଛି ବଇଛି, କଣ କହୁଛୁ? ତମେ ଏଇଠି ବଇଛ? ମାମାର ମୋର ଆମେ କେହି ତଳେ ଖୋଜୁ ଖୋଜିଲୁଣୁ, ତମେ ଏଇଠି ଅଙ୍କଲ ଛାତ ଉପରେ ବଇଛ। କଣ କରୁଛ ଏଠି ବସିକି? ଅଙ୍କଲ, କଣ ରୋଷେଇ କରୁଛ କି ଆଜି? ବଇଛନ୍ତି ବାବା ଆଜି ଟିକେ ସାଙ୍ଗମାନେ ଆସିଛନ୍ତି ତ, ଟିକେ ରୋଷେଇ ଚାଲିଛି ଆଉ। ହଉ ତାହେଲେ। ଆଉ ବାବା ଆସୁନ। ତମ ରୋଷେଇରେ ବାବା ଅଛନ୍ତି କି? ନା ନା, ବାବା ନାହାନ୍ତି। ବାବା କିଏ ରହିବେ? ମୋ ସାଙ୍ଗସାଥି ଆସିଛନ୍ତି ତ, ରୋଷେଇ ଚାଲିଛି। ତାହେଲେ ବାବା କାହିଁ ଏଠି ବଇଛନ୍ତି? ବାବୁ ନେଇକି ପଳାଅ। ହଉ ବାବା, ଆସ ଆସ, ଯିବା। ଏ କାକର ପଡୁଛି କାଇ, ଆଉ ତମେ ଆଉ ଅପେକ୍ଷା କରୁଛ? ପୁଅ ତ ଆସିଲାଣି, ଯାଉନ। ବାବା, ତମେ ଏଇଠି ବଇଛ ତ, ଆମେ ତଳେ ତମକୁ କେତେ ଖୋଜିଲୁ ବାବା। ହଉ, ମୁଁ କହିଲି ଜଣଙ୍କ ପାଇଁ ତ ହବନି ନା। ଜମା ତ ହବନି। ଖାଲି ଯାହା ଦାଦା କାହିଁ ହଉଛି ମୋ ସାଙ୍ଗେ ବସିକି? ମୁଁ ମୋର ଖାଲି ଏତେ ବାଟ ପୁଣି ଉଠିକି ଦି ଜଣ ଯାକ ନାଟ ଚଲେଇବାକୁ ପଳେଇ ଯାଇଛନ୍ତି। ହଁ ହଁ, ତମେ ଚାଲୁନ, ମୁଁ ଟିକେ ଯାଉଛି ଟିକେ। ମୁଁ ମୋର ଚିକେନ ଟିକେ ଖାଇକି କଥା ଆଇଥାନ୍ତି। ବେକାରିଆ ନାଟ ବସିକି କରୁଛନ୍ତି ବସି ମୋ ସାଙ୍ଗେ। ମାମା। ମାମା, ବାବା କୋଉଠି କହିଲୁ? ଯାଇକି ତାଙ୍କ ଛାତ ଉପରେ ଚିକେନ ରୋଷେଇ ହଉଛି ତ, ତାଙ୍କ ଛାତ ଉପରେ ଯାଇକି ବଇଛନ୍ତି ବା। ଖାଇବେ ବୋଲିକା। रुको जरा, सबर करो। କୁଆଡେ ଯାଇଥିଲ ତମେ? ବଇଥିଲି ତାଙ୍କ ଛାତ ଉପରେ। କାହିଁକି? ବଇଥିଲି। ଆମେ ପୁଅର ମୋର ଦୁନିଆ ଖୋଜିଲୁ ତଳେ। ସେଇ ବଇଥିଲି ଟିକେ, ତାଙ୍କ କଣ ରୋଷେଇ କରୁଛନ୍ତି ତ, ସେଇ ବଇଥିଲି ବଇଥିଲି, ଖାଇକି ପଳେଇ ଯାଇଥାନ୍ତି ବୋଲି ଭାବୁଥିଲି। ଇଏ ସବୁ ଡାକିଲେ, ପୁଅ ଝିଅ ସବୁ ଡାକିଦେଲେ, ପଳେଇ। ଚିକେନ ଖାଇବାକୁ ତାଙ୍କ ଛାତରେ ନାଙ୍ଗୁଡି ହେଇକି ବଇଥିଲ? ନାଙ୍ଗୁଡି ବସିଥିଲେ, ଦେଇଥାନ୍ତେ ଆଉ। ପ୍ରଭୁ, ଏ ଚିକେନ ଖାଇବେ ବୋଲି କଣ ହଉଛନ୍ତି? ତମେ ଏମିତି ଚିକେନ ଖାଇଲେ ତାଙ୍କ ଛାତ ଉପରକୁ ପଳଉଛ? ସିଏ ବି କହିବେ। ବାସ୍ନାରେ ଶୁଙ୍ଘି ଶୁଙ୍ଘି ପଳେଇଛନ୍ତି। ସିଏ ବି କହିବେ। ଏମିତି ବିଲେଇ ଆମର ଖାଲି ବାର, ସବୁ ବାର ଆଉ ତାଙ୍କର ବାବା ବି ଆସନ୍ତି। ଯୋଉ ପୁରା ଏଡ଼ି ଏଡ଼ି ଲେଗ ପିସ୍ ସବୁ ଆଇଥିଲେ, ସେ ତାକୁ ପୁରା ବଢିଆରେ କଷିଥିଲା।